राज्य हस्तंत बयन और हस्तशिल्प विभाग पक्षर् भुवनेश्वर जयदेव भवन ठारे पालन हो जातीय हस्तंत दिवस बुणाकार मनरे स्वाभिमान जाग्रत करने द्वारा उत्पादित वस्त्र को सुदूर प्रसार कराई से स्वावलंबी करवा कार्यक्रम मुख्य लक्ष्य एथपाय राज्यव्यापी सात दिन धरी हस्तंत सप्ताह पालन कार्यक्रम बुणाकार मार्केटिंग सचेतन विभाग पक्ष दि सुविधा सुजोग नहीं आलोचना ମୁଁ ଗୋଟେ ବୁଣାକାର ପରିବାରର ପୁଅ ଯାହା ହଉ ମହାପ୍ରଭୁଙ୍କ ଆଶୀର୍ବାଦରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା କିଛି ମିଳିଛି କିଞ୍ଚିତ ସେବା ମିଳିଛି ସେହି ବସ୍ତ୍ର ସେବାଟିକି ଆମେ ପାଥେୟ କରି ରାଉତପଡ଼ାର 20-25 ବୁଣାକାରଙ୍କୁ ଧରି ମହାପ୍ରଭୁଙ୍କର ଯେତେ ବସ୍ତ୍ର ଗୀତଗୋବିନ୍ଦ ପାଟଠାରୁ ଧରି ସୂତା ବସ୍ତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ତ ଏଭଳି ମହାପ୍ରଭୁ ସିଏ ଦିନକୁ 5 ଥର ବେଶ ଖାଇବା 5 ଥର ବେଶ 5 ଥର ଆଳତୀ 5 ଥର ମହାପ୍ରଭୁଙ୍କର ଆମେ ଗୋଟେ ସେମିନାର ରଖିଛୁ ଯାହାଫଳରେ ତାଙ୍କୁ ଗୋଟେ ଆୱେର୍ନେସ୍ କ୍ରିଏଟ୍ କରିବୁ ଟାଇ ଆଣ୍ଡ ଡାଇ ଉପରେ ମାର୍କେଟିଂ ଆସିଷ୍ଟାନ୍ସ ଉପରେ ଆଉ କ'ଣ କ'ଣ ସୁବିଧା ସୁଯୋଗ ବିଭାଗ ତରଫରୁ ଦିଆହେଉଛି କାଲି ଆମେ ରଖିଛୁ ତାପରେ ବି ଆମେ ରଖିଛୁ ଗୋଟେ 2 ଦିନ ପରେ ଆମେ ରଖିଛୁ ଗୋଟେ ବାୟର୍ ସେଲର୍ ମିଟ୍ ଯେଉଁଥିରେ କି ଆମେ ଯେଉଁ ବୈନିକା କିମ୍ବା ହସ୍ତତନ୍ତ ବସ୍ତ୍ର ଯେଉଁମାନେ ସବୁ ବ୍ୟବହାର କରୁଛନ୍ତି କେମିତି ତାଙ୍କର ଫିଡ଼ବ୍ୟାକ୍ ଆମେ ନେବୁ ଆଉ ତାଙ୍କର ଏକ୍ସପେକ୍ଟେସନ୍ସ କ'ଣ ବୈନିକା ତରଫରୁ କିମ୍ବା ବିଭାଗ ତରଫରୁ ସେ ବିଷୟରେ ଆମେ ଡିସ୍କସନ୍ କରିବୁ ମହିଳାମାନେ ଘର ଭିତରେ ଥାଇକରି ନିଜର ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ସେଥିଲାଗି ବିଶେଷ କରି ଭଉଣୀମାନେ ମାଆମାନେ ଏଇ ବିଭାଗରେ ଜଡ଼ିତ ହେଇ ହେଉଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେଉଛନ୍ତି ଆମର ବହୁତ ଗୁଡ଼ିଏ ସ୍କିମ୍ ଅଛି ଯେମିତିକି ମଙ୍ଗା ଗାର୍ଡ଼ ଆଉ ହାଉସ୍ ବୁଣାକାର ଘର ବଳିଆ ଯୋଜନା ଆମର ସୋଲାର ଇନଭର୍ଟର ବିଭିନ୍ନ ପ୍ରକାର ଯୋଜନା ଅଛି ସେଥିରେ ମଧ୍ୟ ସମସ୍ତ ବୁଣାକାର ଭାଇ ଭଉଣୀମାନେ ସେଥିରେ ପାଇପାରୁଛନ୍ତି